ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଦୁଇଟା ଦେଶୀ ଆଇଟମ୍ ସହିତ ପରିଚିତ ହେବା। କଲରା ଆଳୁ ବଡ଼ି ବେସର। ଦେଖନ୍ତୁ, କଲରା ଆଳୁକୁ ମୁଁ ଏମିତି କାଟି ନେଇଛି। ତାପରେ ତାକୁ 5 ମିନିଟ୍ ସିଟି ଦେଇଦେଲି। ତାପରେ କ'ଣ କଲି? ମସଲା ପ୍ରିପାରେସନ୍ କରିଦେଲି। ଦେଖିପାରୁଥିବେ ମସଲାରେ ମୁଁ କ'ଣ କ'ଣ ୟୁଜ୍ କରିଛି। ତାପରେ ମସଲା ଭଲସେ ହେଇସାରିଲା ପରେ, ତାପରେ ଗୋଟେ କରେଇରେ ତେଲ ଦେଇକି ବଡ଼ିକୁ ଭଲସେ ଭାଜି ନେଲି। ବଡ଼ି ହେଇସାରିଲା ପରେ ସେଇ କରେଇରେ ପୁଣି ଯେଉଁ କଲରା ଆଳୁକୁ ସିଝେଇଥିଲି, ତାକୁ ଭଲସେ ଟିକେ ଭାଜିଦେଲି ହଳଦୀ ଗୁଣ୍ଡ ଦେଇକି, ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ତାପରେ ସେଇଟା ଭଜା ହେଇଗଲା ପରେ ପ୍ୟାନ୍ରେ ଟିକେ ସୋରିଷ ତେଲ, ପଞ୍ଚଫୁଟଣ ଆଉ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତା ଦେହରେ ପକାଇଦେଲି। ଯେହେତୁ ପିଆଜ ମୁଁ ଅଲରେଡ଼ି ମସଲାରେ ୟୁଜ୍ କରିଛି, ଆଉ ପିଆଜ ମୁଁ କାଟିଲିନି। ଆପଣ ଚାହିଁଲେ ନେଇପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ହେଉଛି ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭଲସେ ମସଲାଟା କଷିଦେବା, ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି। ତାପରେ ଯେଉଁ ଭାଜିକି ରଖିଥିବା କଲରା ଆଳୁ ବଡ଼ିକୁ ତା ଦେହରେ ଆଡ଼୍ କରିଦେଲି। ତାପରେ ଭଲସେ ତାକୁ 5 ମିନିଟ୍ କଷିଲି। ଆବଶ୍ୟକ ମୁତାବକ ପାଣି ଦେଇଦେବା। ପାଣିଟା ଭଲସେ ଫୁଟିଗଲା ପରେ ତାପରେ କ'ଣ କରିବା ନା, ଯେଉଁ ଚୁନ ଚୁନ ହେଇକି କଟା ହେଇକି ରଖିଥିବା ଧନିଆ ପତ୍ର, ଧନିଆ ପତ୍ରକୁ ତା ଉପରେ ଟିକେ ପକାଇଦେବା। ଆଉ ଯଦି ଜିରା ଗୁଣ୍ଡ ଥିବ, ତାହେଲେ ଆପଣମାନେ ଆଡ଼୍ କରିପାରିବେ। ତ ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ କଲରା ଆଳୁ ବଡ଼ିର ବେସର। ତାପରେ ଦେଖନ୍ତୁ ଆଉ ଗୋଟେ ଆଇଟମ୍। ତ ଓଲକୁ ସିଝେଇ ନେଇଛି। ସିଝେଇ ନେଲା ପରେ ଟିକେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା, ରସୁଣ ଦେଇକି ଭଲସେ ଏମିତି ଚକୁଟି ନେବା। ଆଉ ଟିକେ କାନ୍ଦିଆ ତା ଦେହରେ ଆଡ଼୍ କରିବା। କାନ୍ଦିଆ ମାନେ ଯେଉଁଟାକୁ ଲେମ୍ବୁ କୁହନ୍ତି, କାନ୍ଦିଆ କାନ୍ଦିଆ ବି କେଉଁମାନେ କୁହନ୍ତି। ତ ଟଭା ଲେମ୍ବୁ ତା ଦେହରେ ଟିକେ ଆଡ଼୍ କରିଦେଲି। ତାପରେ ଅଳ୍ପ ଟିକେ ତେଲ ଦେଇକି ଫୁଟଣ ବା ଜିରା ବି ୟୁଜ୍ କରିପାରିବେ। ଫୁଟଣ ଟିକେ ବା ଜିରା ୟୁଜ୍ କରିପାରିବେ। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇକି ଯେଉଁ ଚକଟିକି ରଖିଥିବା ଓଲକୁ ପକାଇଦେଲି। ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଲାଇକ୍ କରିବେ।